ए काठ जाउची बारीपदा किंतु ड्राइवर एवं जो ट्रक मालिक से कहले एटा बेंगल जाउ नहीं नहीं सी बेंगल पार्टी किनिबो आज्ञा ମାନେ ଆପଣ କିଣିବା ପାଇଁ ବି ସେଟିଂସ୍ ହେଲାଣି ତାହେଲେ ଆପଣ କିଣିବା ପାଇଁ ବି ପୂର୍ବରୁ ଗୋଟେ ଫାଇନାଲ ହେଇଯାଇଛି ଯାହା ଫଳରେ କି ଗୋଟେ ସୂଚନା ଯାହା ମିଳିଛି ବେଙ୍ଗଲ ପାର୍ଟି କିଣିବ ବୋଲି ଯାହା ମୁଁ ଜାଣୁଛି। ଆଚ୍ଛା ସେ ପାର୍ଟି ବାଲା ଆସିଥିଲେ ଏଠୁ ଏ ଜାଗାକୁ ଆସିଥିଲେ ଯେ କାଠ ସେମାନେ ଯଦି ଆସିଥିବ ମୁଁ କହିପାରିବିନି। ତ ସେମାନେ ଆପଣ ତ ବିକି ନାହାନ୍ତି କ'ଣ ପାଇଁ ସେମାନେ ଆସିଲେ? ସେ ମାଲ ଦେଖିବାକୁ ଆସିଥିବେ କେୟାର को ମାଲ ଆଚ୍ଛା ଆଜ୍ଞା ଏ ମାଲ ଖାଲି କ'ଣ ସେମାନେ ନେବେ ବୋଲି କିଛି ଅଛି କି ସେମିତି? ନାଇଁ ସେରକମ ଆଉ ତାହେଲେ ଯେ ସେମାନେ କ'ଣ ଆସିବେ? ସେମାନେ ଯେ ପାରିବ ସେ ନେଇ ମାନେ ଆପଣଙ୍କର ସମ୍ପୃକ୍ତି ରହୁଛି କି? ନା ନା ଆଉ ଏ ଯୋଉ କାଠ ଲୋଡ୍ ପାଇଁ ଲେବର ଆସିଥିଲେ ସେ କେଉଁଠୁ ଆସିଥିଲେ? ସେଗୁଡ଼ା ସବୁଠୁ ବଡ଼ କଥା ହେଲା କାହିଁକି ବେଙ୍ଗଲରୁ ଆସିଲେ ଲେବର ଆପଣ ବେଙ୍ଗଲରୁ କାହିଁ ହାୟର କଲେ? ବେଙ୍ଗଲରୁ ବି ଆସିବେ ଓଡ଼ିଶାରୁ ବି ଆସିବେ ଗାଡ଼ିବାଲା ଲେବର ଯାହାକୁ ନେଇକିନା ଆସିବେ। ସବୁଠୁ ବଡ଼ କଥା ହେଲା ଯେଉଁ ଯେତେବେଳେ କାଠ ଲୋଡ୍ ହେବ ସେଟା ଆପଣଙ୍କ ଷ୍ଟାଫ ଜଣ ରହିବା କଥା। ହଁ ରହିବା କଥା। କାହିଁକି କହିନା ମୁଁ ଆସିବାରେ ଟିକେ ଡେରି ହେଇଗଲା ଏବଂ ଆମ ପାଖରେ ସୂଚନା ଲୋକ ଏଠି ଯେହେତୁ ଗଣମାଧ୍ୟମ ଏବଂ ପବ୍ଲିକ ଅଟକ ରଖିଲା ପରେ ଆପଣ ଆସିଲେ ଖବର ପାଇ ରେଞ୍ଜରକୁ ଖବର ଦେଲେ ରେଞ୍ଜର ଆପଣଙ୍କ ସହିତ କଥା ହେଲେ ନାଇଁ ନାଇଁ ତାପରେ ଆସିଲେ କିନ୍ତୁ ଆପଣଙ୍କ ଏଠି ପ୍ରାଥମିକତା ହେଉଛି ଆପଣ ଏଠି ଅଫିସର ଜଣେ ଏଠି ରହିବା କଥା କାଠ ଲୋଡ୍ ସମୟ ପ୍ରେଜେଣ୍ଟ ରହିକିନା ସେଟା ଭୁଲ ନା କଥା। ହଁ ଏଟା ମୁଁ ମାନୁଛି ମୋର ଆସିବାରେ ଟିକେ ଡେରି ହେଇଗଲା ଭୁଲ। ହଁ ଏଟା ଭୁଲ। ଏବଂ ଯେଉଁ ଚିଠିଟା ଏବେ ଆଣି ପହଞ୍ଚେଇଛନ୍ତି ସେ ଚିଠିରେ କ'ଣ ଲେଖା ହେଇଛି? ସେ ଚିଠିଟାରେ ଆଡ୍ରେସଟା ଭୁଲ ଲେଖା ହେଇଛି। ଚିଠି যেটা রাসগোবিন্দপুর রেঞ্জ অফিসর কো হবা কথা সে চিঠিটা বাঙ্গিরিপোষি রেঞ্জ হয়ে যাই। আচ্ছা সে ডিএফ অফিস সেটা উপরে করেকশন করে দেলে কিন্তু বডি ভিতরে করেকশন করি না। এথিপাই ডিএফ ভুল এটা ধরাଯିବ ডিএফ অফিসর ক্লোরিকালଙ୍କର ভুল। ଆଉ আচ্ছা লোকে অনুমান করুଛନ୍ତି ଗୋଟେ চিঠিରେ ବାଙ୍ଗିରିପୋଷି ଏବଂ ରାସଗୋବିନ୍ଦପୁର ଉଠାଉଛନ୍ତି ଆପଣ ତାକୁ ନେଇ କ'ଣ କହିବେ? କ'ଣ କହିଲେ? ଗୋଟେ ଚିଠି ମାଧ୍ୟମରେ ଆପଣ ବାଙ୍ଗିରିପୋଷି ଏବଂ ରାସଗୋବିନ୍ଦପୁର ରେଞ୍ଜରୁ ମାଲ ଉଠାଉଛନ୍ତି ବୋଲି ଲୋକେ ଅଭିଯୋଗ କରୁଛନ୍ତି, ତାକୁ କ'ଣ କହିବେ? ନାଇଁ ନାଇଁ ଏଇ ଚିଠିଟା ଆକ୍ଚୁଆଲି ଭିତରେ ବାଙ୍ଗିରିପୋଷି ଅଛି ବୋଲି ମୁଁ ବି ଦେଖିନଥିଲି ଚିଠିଟା। ଉପରେ ବି ରାସନପୁର ନାହିଁ ନାଇଁ ରାସଗୋବିନ୍ଦପୁର ନଥିଲା ଏଟା କରେକ୍ସନ ହେଇକି ନା ଲେଖା ହେଇନି ଓଭରରାଇଟିଂ ହେଇଛି। ଯଦି ସାର୍ ଶୁଣନ୍ତୁ ଯଦି ଆପଣଙ୍କ ଗୋଟେ ଜେନେରାଲ ସେଲ୍ ହେବ ବାରିପଦା ଯିବ ମାଲଟା ତ ବର୍ତ୍ତମାନ ଲେବର ଏଠି ତାକୁ ହାୟାର କିଏ କରିଛି? ଲେବର ମାନଙ୍କୁ ଲେବରକୁ ଗାଡ଼ିବାଲା ଗାଡ଼ିବାଲା କେମିତି କରିବ? ଗାଡ଼ିବାଲା ଶୁଣନ୍ତୁ ଗାଡ଼ି ଆମର ଯେଉଁ ଆସେ ଟ୍ରାନ୍ସପୋର୍ଟ ହୁଏ ସେ ତାର ଗାଡ଼ିବାଲା ତାର ଲେବର ଟ୍ରାନ୍ସପୋର୍ଟ ଗାଡ଼ିବାଲା କିଏ ହାୟାର କଲା? ଗାଡ଼ିବାଲାକୁ ଗାଡ଼ିବାଲାକୁ କିଏ ପଇସା ଦେବ? ଗାଡ଼ି କିଏ ଡାକିଛି? ଗାଡ଼ି ସେ ତାର ଟ୍ରାନ୍ସପୋର୍ଟ ବାଲା ପଇସା ଦେବ। ଆଉ ମାନେ ଆପଣଙ୍କୁ ଯାଉଛି ନା ସାର୍ ଗାଡ଼ିଟା କାଠ ତ ଆପଣଙ୍କୁ ଯାଉଛି ମାନେ ଆପଣଙ୍କ ଅଧିକାରୀ ଯିଏ ସେମାନେ ବୁଝାବୁଝି କରିବୁ। ଭଡ଼ା ଲେବର ପଇସା ସବୁ ଆମେ ପେମେଣ୍ଟ କରିବୁ। କ'ଣ ଆମ ଓଡ଼ିଶାରେ ଗାଡ଼ି ନଥିଲା ଆପଣ ବେଙ୍ଗଲରୁ ହାୟର କଲେ? ଓଡ଼ିଶାରେ ଗାଡ଼ି ନଥିଲା ବୋଲି କଥା ନୁହେଁ। ଆମେ ଯେ ଗାଡ଼ି ଯୋଉଟା କହିବା କଥା ଠିକ୍ ଯେ ସନ୍ଦେହ ହଉଛି ଗାଡ଼ି ଯୋଉଠି ହେଲେ ବି ହବ। ସାର୍ ଶୁଣନ୍ତୁ ଆପଣ କହିଲେ ଆପଣ ପେମେଣ୍ଟ କରିବେ କିନ୍ତୁ ଡ୍ରାଇଭର କହୁଛି ତା ମାଲିକ ସହିତ ଆମେ କଥା ହେଲୁ ସେ କହୁଛି ଯେ ସେ ପାର୍ଟି ବାଲା ଆମକୁ ପେମେଣ୍ଟ କରିବେ ସେ ଭଡ଼ା ଟଙ୍କା ଭଡ଼ାଇଛି। ତାହେଲେ କାହା କଥା ସତ? ଏଠି ଚଞ୍ଚକତା ହେଇଛି ପ୍ରକୃତ ରହସ୍ୟ ଆମକୁ ଟ୍ରାନ୍ସପୋର୍ଟିଂ ପଇସା ଆମଠୁ ପାଇବ। ତ ଏଠି ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଚିଠି ଆପଣ ଦେଖାଉଛନ୍ତି ଯେଉଁ ଚିଠି ବଳରେ କାଠ ନେବା ପାଇଁ ଆପଣ ଚାହୁଁଛନ୍ତି ଏ ଚିଠିରେ ଯେଉଁ ଭୁଲ ଅଛି ଏଥିପାଇଁ ଡିଏଫ୍ ଦାୟୀ। ହଁ ଚିଠି ଯେଉଁ ଭୁଲ ହେଇଛି ଆଉ ଏଇ ଭୁଲ ଚିଠି ଲୋକଙ୍କୁ ଦେଖେଇବା ଯୋଗୁଁ ସନ୍ଦେହ ସୃଷ୍ଟି ହେଉଛି। ଯେଉଁ ପ୍ରକାରର ସନ୍ଦେହ ଘେର ଭିତରେ ରହୁଛନ୍ତି ଏ ସନ୍ଦେହ ଘେର ଭିତରକୁ ଆପଣ ଆଣିବା ପାଇଁ ଦାୟୀ ଡିଏଫ୍। ଏ ଚିଠି ଯାହା କହୁଛି ବର୍ତ୍ତମାନ ଏଇଟା ଡିଏଫ୍ ସାର୍ଙ୍କର ଭୁଲ ନା। ଆଉ ଭୁଲ ପାଇଁ ଆପଣ ଦାୟୀ ହେଇକି ଲୋକଙ୍କ ପାଖରୁ ଦୁର୍ବ୍ୟବହାରର ସମ୍ମୁଖୀନ ହେଉଛନ୍ତି, ଲୋକଙ୍କ ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି। ତ ଜଣେ ଜାତୀୟ ସ୍ତରର ଅଧିକାରୀଙ୍କର ଏଭଳିଆ ଭୁଲକୁ ଆପଣ କେମିତି ଦେଖୁଛନ୍ତି? ସେଟା ଆଉ କ'ଣ କହିବି? ଭୁଲ ତ ହେଇଯାଇଛି। ଆପଣଙ୍କର ଏମିତି ବାରମ୍ବାର ଭୁଲ ହୁଏ କି? ନାଇଁ ସେରକମ ପ୍ରଥମ ଭୁଲ ଆପଣ କ'ଣ କହିଲେ? ଶୁଣନ୍ତୁ ଏଠି ଅଭିଯୋଗ ଆସୁଛି ଯେ ଗୋଟେ ଚିଠିରେ ଦୁଇ ଜାଗାରେ ମାଲ ଉଠୁଛି ପୁଣି ଏଟା ଆପଣ ଦେଖାଉଛନ୍ତି ଯେ ଏଟା ଜେରକ୍ସଟା। ହଁ ଜେରକ୍ସ ଅରିଜିନାଲ ଚିଠା ଅଫିସରେ ଅଛି। ମୋତେ ଜେରକ୍ସ ଚିଠା ଦେଇଛନ୍ତି ନା।